ଦେବୀଙ୍କର ପୂଜାର ଆଗମନ ହେବା ପାଇଁ ଏହା ଶୁଦ୍ଧତାର କେବଳ ଶୁଦ୍ଧ ପାଇଁ ଖଡ଼ି ଲାଗିର ବିଶେଷତ୍ୱ ରହିଛି। ମହାଳୟା ବା ଖଡ଼ି ଲାଗି ଅମାବାସ୍ୟା ଏହି ଦିନରେ ଗୋଟିଏ ପଟେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଉଥିବା ବେଳେ ଅନ୍ୟ ପଟେ ବିଭିନ୍ନ ପୂଜା ମଣ୍ଡପରେ ମା ଜଗତଜନନୀଙ୍କ ମୃର୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ନୀତି ପାଳନ କରାଯାଉଛି। ଅଶୁଦ୍ଧ ମୂର୍ତ୍ତିକାକୁ ଶୁଦ୍ଧ କରିବା ପାଇଁ ମାଙ୍କ ପ୍ରତିମୂର୍ତ୍ତିରେ ଖଡ଼ି ବା ଧଳା ଚୂନ ଦିଆଯାଇଥାଏ। ଏହା ଯୋଗୁଁ ମାଙ୍କ ପ୍ରତିମୂର୍ତ୍ତି ଶୁଦ୍ଧ ହେବା ସହ ପୂଜା ପାଇଁ ପ୍ରସ୍ତୁତ ହୋଇଥାଏ। ଦେବୀ ପୁରାଣ ଓ ଦେବୀ ଭାଗବତରେ ଏହା ଉଲ୍ଲେଖ ହୋଇ ରହିଛି। ସେହି ନିୟମ ଅନୁଯାୟୀ ପ୍ରତିବର୍ଷ ମହାଳୟା ବା ଖଡ଼ି ଲାଗି ଅମାବାସ୍ୟା ଦିନ ମୂର୍ତ୍ତିକାରେ ତିଆରି ହୋଇଥିବା ମାଙ୍କ ପ୍ରତିମୂର୍ତ୍ତିରେ ଖଡ଼ି ଦିଆ ହୋଇଥାଏ। ଯେଉଁ ମୂର୍ତ୍ତିକା ଆହରଣରେ ମୂର୍ତ୍ତିକା ଆହରଣ ହୋଇଛନ୍ତି, ଯେଉଁ ମୂର୍ତ୍ତିକା କାରିଗରମାନେ ମୂର୍ତ୍ତିକାକୁ ଗଠନରେ କାର୍ଯ୍ୟରତ ଥିଲେ, ସେ ନିଜ ଗୋଡ଼ରେ ଦଳିକରି ସେ ମାଟିଟାକୁ ଅଶୁଦ୍ଧତାର ରୂପ ନେଇଛନ୍ତି, ଯାହାକି ସେ ଶୁଦ୍ଧତାର ରୂପକୁ କିପରି ଆସିବ। ଏହି ଖଡ଼ି ଲାଗି ଅମାବାସ୍ୟା ହେଉଛି ଏକ ଶୁଦ୍ଧତାର, ଯାହାକି ଲେପ ଦିଆଯାଏ ଶୁଦ୍ଧତାର ସ୍ୱରୂପ। ମାଆଙ୍କୁ ଶୁଦ୍ଧତାର ସ୍ୱରୂପ ଆସିବା ପାଇଁ ଏ ଦେବୀ ପୁରାଣରେ ବର୍ଣ୍ଣନା ରହିଛି ଯେ ଶୁଦ୍ଧତା ଯଦବଦ୍ଧତା ଆତ୍ମମ୍ ପ୍ରଭାବୀ ଯଶଦା କେବଳ ଉପକାରିତ ଯଶ୍ୟ ଦେବ୍ୟା ପୂଜା ସମାଚରେ। ଦେବୀଙ୍କର ପୂଜାର ଆଗମନ ହେବା ପାଇଁ ଏହା ଶୁଦ୍ଧତାର କେବଳ ଶୁଦ୍ଧ ପାଇଁ ଖଡ଼ି ଲାଗିର ବିଶେଷତ୍ୱ ରହିଛି। ପ୍ରଚଳିତ ପୁରୁଣା କାଳରୁ ପ୍ରଚଳିତ ଥିବା ଯୋଗୁଁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିରେ ଆଜି ଆମର ଖଡ଼ି ଚଢ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ। ତାପରେ ରଙ୍ଗ ଚଢ଼ିବ, ରଙ୍ଗ ଚଢ଼ି ସାରିଲା ପରେ ଷଷ୍ଠୀ ଦିନ ବିଲବରଣ ହେବ, ସପ୍ତମୀ ପୂଜା ହେବ ଏବଂ ଅଷ୍ଟମୀ ମାଆଙ୍କ ପାଖରେ ମିଷ୍ଟାନ୍ ଭୋଗ ହେବ ଏବଂ ମହାଷ୍ଟମୀ ବ୍ରତ ବି ମଧ୍ୟ ହେବ। ନବମୀ ଦିନ ଆମର ଓଡ଼ିଶାର ଯଦି ଏବେ ଆମିଷ ଭୋଗ କେଉଁଠି ଲଗାଯାଉଥାଏ ଆମର ଚାନ୍ଦିନୀ ଚୌକ, ଏବଂ ଆଉ ଗୋଟିଏ ସ୍ଥାନ ଅଛି ଆମର ପଡ଼ୋଶୀ ଅଲିସା ବଜାର ଭାଇମାନଙ୍କ ଦ୍ୱାରା କରାଯାଏ। ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ ଦୁର୍ଗସୀ ନାସିନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ରହିଛି ହଜାର ବର୍ଷର ଐତିହାସିକ ସହର କଟକ। ଖଡ଼ି ଲାଗି ଅମାବାସ୍ୟା ଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପ୍ରତିମୂର୍ତ୍ତିରେ ରୀତିନୀତି ଅନୁଯାୟୀ ଖଡ଼ି ଦିଆଯାଇଛି। ଏହାପରେ ରଙ୍ଗ ଦିଆଯିବ, ପରେ ମାଙ୍କ ସହ ପାର୍ଶ୍ୱଦେବୀ ଓ ଦେବତାଙ୍କ ସମ୍ପୂର୍ଣ୍ଣ ମେଢ଼କୁ ସଜେଇ ଦିଆଯିବ। ପ୍ରତିମୂର୍ତ୍ତି ସହ ମେଢ଼ ତିଆରି ମଧ୍ୟ ଜୋରଦାର ଚଳାଇଛନ୍ତି ପୂଜା କମିଟି। ଆସନ୍ତା 9 ତାରିଖରେ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ 33ତମ ଚାନ୍ଦି ମେଢ଼ ଭାବେ କନିକା ଛକ ରାମଗଡ଼ ପୂଜା କମିଟିର ନୂତନ ଚାନ୍ଦି ମେଢ଼ ଉଦ୍ଘାଟନ ହେବ। ସ୍ପେଶାଲ ଏଥରକ ଆମର ଚାନ୍ଦି ମେଢ଼ ହେଉଛି, ସେଥିପାଇଁ ଯୁବକମାନଙ୍କୁ ପୁରା ଦାୟିତ୍ୱ ଦିଆହେଇଛି ଟ୍ରାଫିକଟାକୁ ପୁରା କଣ୍ଟ୍ରୋଲ କରିବେ। ଗେଷ୍ଟ ଆସିବେ, ଗେଷ୍ଟ ଯିବା ପର୍ଯ୍ୟନ୍ତ ଆସିବାରୁ ଯିବା ପର୍ଯ୍ୟନ୍ତ ପୁରା ତାଙ୍କ ଦାୟିତ୍ୱ ରହିବ। ଏଥରକ ବଡ଼ ତୋରଣ ହେଉଛି, 55 ଫୁଟର ବଡ଼ ତୋରଣ ହେଉଛି, ଛକଟାକୁ ପୁରା ଭଲରେ ସାଜସଜା କରାହେଉଛି। ଏଥରକ ଆମର ନବମୀ ଦିନ ଅଷ୍ଟମୀ ଦିନ ମାଛ ଭୋଗ ହେବ, ନବମୀ ଦିନ ମାଛ ଭୋଗ ବଣ୍ଟନ କରାଯିବ 5000 ଲୋକଙ୍କ ପାଇଁ ମାଛ ଭୋଗ। ଆମର 2 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ଲାଗିଛି ଏବଂ ମାଆଙ୍କର ସାଜସଜା ଅଛି ବର୍ତ୍ତମାନ 30 କିଲୋ ଓଜନର। ଆମର ଯଦି ଚାନ୍ଦି ମିଶାଇକିନା ବ୍ୟବହାର କରାଯାଏ ତେବେ ଆମର 2.5 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଥର ପୂଜାର ବଜେଟ୍ ହେଉଛି 30 ଲକ୍ଷ ଟଙ୍କା। ତା ଛଡ଼ା ଆମର ନବମୀ ଦିନ 5000 ଲୋକଙ୍କ ପାଇଁ ମାଛ ଭୋଗ ବଣ୍ଟନର ଆୟୋଜନ କରାଯାଇଛି। ଦଶମୀ ଦିନ ଦହି ପଖାଳ ସେଇ 5000 ଲୋକଙ୍କ ପାଇଁ ବଣ୍ଟାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରସିଦ୍ଧ କଟକ ଦଶହରାକୁ ଆହୁରି ଅଧିକ ପ୍ରସିଦ୍ଧ କରିବା ପାଇଁ ଚଳିତ ବର୍ଷ ସମୁଦାୟ 175 ମେଢ଼ରୁ 34 ଚାନ୍ଦି ମେଢ଼ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।